ଧାମରା ଅଞ୍ଚଳର ବିଶିଷ୍ଟ ସମାଜସେବୀ ଓ ଶିଳ୍ପପତି ସ୍ୱର୍ଗତ ଅନନ୍ତ କୁମାର ଜାନାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ। ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳର ଦୋସିଙ୍ଗା ଗ୍ରାମ ପଞ୍ଚାୟତ ବିଦ୍ୟୁତ ପ୍ରଭା ଗ୍ରାମରେ ତାଙ୍କ ବାସଭବନରେ ଆଜି ସେହି ମହାନ ବ୍ୟକ୍ତିଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ସେ ଜଣେ ମହାନ ବ୍ୟକ୍ତି ଥିଲେ। ରାଜନୀତି କରିବା ସହିତ ତାଙ୍କର ସମାଜସେବା ହିଁ ମୂଳ ଲକ୍ଷ୍ୟ ଥିଲା। ସ୍ୱର୍ଗତ ଅନନ୍ତ ଜାନା ଦୋସିଙ୍ଗା ପଞ୍ଚାୟତରେ ଦୀର୍ଘଦିନ ସରପଞ୍ଚ ପଦବୀରେ ଥିଲେ। ତାଙ୍କ ସମୟରେ ରାସ୍ତାଘାଟ, ପାନୀୟ ଜଳ, ସ୍କୁଲ, ମନ୍ଦିର ଏବଂ ବହୁ ଉନ୍ନତିମୂଳକ କାର୍ଯ୍ୟ ସେ କରିଛନ୍ତି। ସ୍ୱର୍ଗତ ଅନନ୍ତ କୁମାର ଜାନାଙ୍କର ଜନ୍ମ 16/10/1932 ମସିହାରେ ହୋଇଥିଲା ବେଳେ 10/5/2025 ମସିହାରେ ତିରୋଧାନ ହୋଇଥିଲା। ଏହି ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଯୋଗ ଦେଇଥିଲେ ମାନ୍ୟବର ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବଳଭଦ୍ର ଲେଙ୍କା, ବିଶିଷ୍ଟ ନେତା ପୂର୍ଣ୍ଣଚନ୍ଦ୍ର ପାଣି, ପ୍ରତାପ ଧଳ, ଯୁବ ସମାଜସେବୀ ଅନିଲ ନାୟକ, ଦୋସିଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ମୁଜିବୁର ଅଲ୍ଲୀ ଖାଁ, ଦୋସିଙ୍ଗା ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ସୁକୁମାର ଜେନା, ମାନିକଲାଲ ଦିନ୍ଦା, ନିରଞ୍ଜନ ଗିରି, ମାଧବ ମାନା, ମୁକୁଳା ଦାସ, ଅଶୋକ ଜେନା ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହି ସ୍ୱର୍ଗତ ଅନନ୍ତ କୁମାର ଜାନାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନନ୍ତ କୁମାର ଜେନା ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ ଏହି ଧାମରା ଅଞ୍ଚଳର। ଏବଂ ଯେତେବେଳେ এই ଅଞ୍ଚଳ ରାସ୍ତାଘାଟ, ବିଜୁଳି ନଥିଲା, ପିଇବା ପାଣି ନଥିଲା, ସେତେବେଳେ ସେ ଅଞ୍ଚଳର ନେତୃତ୍ୱ ନେଇ ଏ ଅଞ୍ଚଳକୁ ବିକାଶ କରିକି ଆଜି ଯୋଉ ଧାମରା ପୋର୍ଟ ଦେଖୁଛନ୍ତି କିମ୍ବା এই ଅଞ୍ଚଳର ବିକାଶ ଦେଖୁଛନ୍ତି, ସବୁ ତାଙ୍କ ସମୟରେ ହେଇଥିଲା ଏବଂ ତାଙ୍କ ନେତୃତ୍ୱରେ ହେଇଥିଲା। ସେ ଅନେକ ବିଧାୟକ ସୃଷ୍ଟି କରିଛନ୍ତି। ମୋ ଭଳିଆ ଅନେକ ସରପଞ୍ଚ, ସମିତି ସଭ୍ୟ ଏଇ ଯୋଉ 8 ପଞ୍ଚାୟତରେ ତାଙ୍କ ନେତୃତ୍ୱରେ ବହୁତ କିଛି ରାଜନୈତିକ କାର୍ଯ୍ୟକ୍ରମ ହେଇଛି ଏବଂ ସାମାଜିକ ଜୀବନରେ ମଧ୍ୟ, ସାଂସ୍କୃତିକ ଜୀବନରେ, ରାଜନୈତିକ ଜୀବନରେ ବ୍ୟକ୍ତିଗତ ଭାବରେ ସେ এই ଅଞ୍ଚଳର ନେତୃତ୍ୱ ନେଇଥିଲେ ଏବଂ এই ଅଞ୍ଚଳକୁ ଦିଶା ଦେଖେଇଥିଲେ, ମାର୍ଗଦର୍ଶକ ଥିଲେ এই ଅଞ୍ଚଳର। ଏବଂ ତାଙ୍କୁ, এই ମହାନ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ହରେଇକି ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ତେଣୁ ବିଧାୟକ ହିସାବରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ବହୁ ନେତା, କର୍ମୀ ମାନେ ରାଜନୀତିକୁ ଆସିଛନ୍ତି। ତେଣୁ ତାଙ୍କ ନୀତି ଆଦର୍ଶ ଯୁଗେ ଯୁଗେ ବଳବତ୍ତର ରହିଥାଉ ଏବଂ ତାଙ୍କୁ ମାନି, ତାଙ୍କ ନୀତି ଆଦର୍ଶକୁ ମାନି ବହୁତ ଯୁବକ ରାଜନୀତିକୁ ଆସନ୍ତୁ, ତାଙ୍କ ନୀତି ଆଦର୍ଶ ବିଚାରଧାରାରେ ଚାଲନ୍ତୁ। ଏହା ହିଁ ମୋର ପ୍ରଭୁଙ୍କ ନିକଟରେ କାମନା ରହିବ। ଅଶୋକ ବାବୁ ନିମନ୍ତ୍ରଣ ଅନନ୍ତ ବାବୁଙ୍କ ପ୍ରତି ମୋର ଗୋଟେ ଗଭୀର ଶ୍ରଦ୍ଧା ଥିଲା। ସମ୍ମାନସ୍ପଦ ବ୍ୟକ୍ତି। ମୁଁ ଯେତେବେଳେ ଏଇ ଅଞ୍ଚଳ 90 ମସିହା ସମୟରେ ମୋର ଅନନ୍ତ ବାବୁଙ୍କ ସହିତ ବିଶେଷ ପରିଚୟ ଥିଲା। ଆଉ ବିଶେଷ ଭାବରେ ଅନନ୍ତ ବାବୁ କୌଣସି କଥାରେ ନା କରନ୍ତି। ମୁଁ ଗୋଟେ ଅନ୍ୟ ଦଳରେ ଥିଲି, ମୁଁ ବିଜେପିରେ କାମ କରୁଥିଲି। ଆଉ ଯେତେବେଳେ ରାମନବମୀ କାର୍ଯ୍ୟକ୍ରମ, ଭଦ୍ରକରେ ରାମନବମୀ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯେତେବେଳେ ଧାମରା ଅଞ୍ଚଳକୁ ଆସିଲି, ଅନନ୍ତ ବାବୁଙ୍କ ସହିତ ମୋର ପରିଚୟ ହେଲା। ବିଶେଷ ଭାବରେ ସେ କାନାଳିରେ ବସନ୍ତି, ପ୍ରାୟ ସମୟରେ ବସନ୍ତି, ଆଉ ବର ଫ୍ୟାକ୍ଟ୍ରିରେ ମଧ୍ୟ ବସନ୍ତି। ତେଣୁ ରାମନବମୀ ସମୟ ଯେତେବେଳେ ଆସେ, ମୋର ଅନନ୍ତ ବାବୁଙ୍କ କଥା ମନେ ପଡେ। ଆଉ ମନେ ପଡିଲେ ମୁଁ ଅନନ୍ତ ବାବୁ ପାଖକୁ କିଛି ନହେଲେ ଅନନ୍ତ ବାବୁ ପାଖକୁ ଯିବା, ଆଉ ଅନନ୍ତ ବାବୁ ପାଖକୁ ଆସିଲେ ଏ ବିଷୟରେ କୁହେ ଏବଂ ତାଙ୍କର ଯୋଉ ଶ୍ରଦ୍ଧା ସୁମନ ନିଜକୁ ମଧ୍ୟ ରାମନବମୀ ପରିପ୍ରେକ୍ଷୀରେ ଅର୍ପଣ କରୁଥିଲେ, ତାକୁ ମଧ୍ୟ ମୁଁ ଗ୍ରହଣ କରେ। ଆଉ ଅନନ୍ତ ବାବୁ ଏକ ଅସାଧାରଣ ପ୍ରତିଭା ଥିଲେ, ଏ ଅଞ୍ଚଳ ପାଇଁ ଅସାଧାରଣ ପ୍ରତିଭା ଥିଲେ। ଆଉ ତାଙ୍କ ନେତୃତ୍ୱରେ ଏ ଅଞ୍ଚଳର ଯୋଉ ବିକାଶ ହେଇଛି, ମୁଁ ଭାବୁଛି ପ୍ରଥମ ସୋପାନ ବୋଧେ ଅନନ୍ତ ବାବୁଙ୍କର ପ୍ରଥମ ସୋପାନ ହେଇପାରେ ତାଙ୍କ ଅଞ୍ଚଳର ବିକାଶ। ଏ ଯୋଉ ବିକାଶ, ଏବେ ଯୋଉ ବିକାଶର ଧାରା ଅଛି, ଆଜି ତ ଅନନ୍ତ ବାବୁ ନାହାନ୍ତି, କିନ୍ତୁ ବିକାଶର ଧାରା ତ ଆଗାମୀ ଦିନ ପାଇଁ ବଜାୟ ରହିବ। ଆଉ ନିଶ୍ଚିତ ଭାବରେ ଅନନ୍ତ ବାବୁ ଏହାକୁ ଆଜି ନଥିଲେ ମଧ୍ୟ ଅନନ୍ତ ବାବୁଙ୍କ ପରେ ତାଙ୍କ ପୁଅମାନେ ଇଏ ବିକାଶର ଗତି ଧାରାକୁ ଆଗକୁ ନେବେ, ଏହା ହିଁ ଆଶା କରୁଛି। ଆଉ ସେଥିପାଇଁ ମୁଁ ଅନନ୍ତ ବାବୁଙ୍କ ଶ୍ରାଦ୍ଧ କାର୍ଯ୍ୟକ୍ରମ, ପ୍ରଥମ ଶ୍ରାଦ୍ଧ କାର୍ଯ୍ୟକ୍ରମ ମୁଁ ଯୋଗ ଦେଇଥିଲି। ଧାମରା ଅଞ୍ଚଳର ଜଣେ ଦୀପ ଥିଲେ। ଅନନ୍ତ ବାବୁଙ୍କର ଅନ୍ତ ନଥିଲା। ଯେତେବେଳେ ବହୁ ଜରାଜୀର୍ଣ୍ଣ ଅବସ୍ଥାରେ ଇଏ ଥିଲା ଧାମରା ଅଞ୍ଚଳ, ସେତେବେଳେ ସେ ଗୋଟେ ଦୀପ ଭଳି କାମ କରୁଥିଲେ। ସ୍କୁଲ କରିବା, ମଠ କରିବା, ଠାକୁର ମଣ୍ଡପ କରିବା, ରାସ୍ତାଘାଟ କରିବା, ଇଲେକ୍ଟ୍ରି ଆଣିବା ଏବଂ ସବୁ କିଛିରେ ତାଙ୍କର ଥିଲା ସିଦ୍ଧହସ୍ତ। ଆଉ
ସ୍ୱର୍ଗତ ନୀଳମଣି ରାଉତରାୟ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ସେ ତାଙ୍କ ସହିତ ଅତିରିକ୍ତ ଘନିଷ୍ଠତା ଥିଲେ। ଆଉ ତାଙ୍କର ପୁଅ ଯିଏ ଥିଲେ ବିଜୟଶ୍ରୀ ରାଉତରାୟ, ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ, ସେ ମଧ୍ୟ ଅନ୍ତ ବାବୁଙ୍କୁ ଭାରି ଭଲ ପାଆନ୍ତି ଆଉ ତାଙ୍କର ଗୋଟେ ପାରିବାରିକ ସମ୍ପର୍କ ଥିଲା। ତେଣୁ ଅନ୍ତ ବାବୁ ଏ ଅଞ୍ଚଳର ବହୁ କିଛି ଉନ୍ନତି କାର୍ଯ୍ୟ କରିଛନ୍ତି। ଧାମରା ଅଞ୍ଚଳ ନୁହେଁ, ଭଦ୍ରକ ଓଡ଼ିଶାରେ ତାଙ୍କୁ ସମସ୍ତେ ପ୍ରାୟ ବହୁତ ଲୋକ ତାଙ୍କୁ ଜାଣିଛନ୍ତି ଏବଂ ତାଙ୍କର ମଧ୍ୟ ସ୍ୱତନ୍ତ୍ର ପରିଚୟ ଅଛି। ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।